ତମେ ଫୁଲ ହେଲେ ମୁଁ ଭର, ତମେ ନଦୀ ହେଲେ ମୁଁ ସାଗର, ତମେ ଗୌରୀ ଆଉ ମୁଁ ତୁମ କେଦାର, ତମେ ଚକ୍ରବର୍ତ୍ତୀ ଆଉ ମୁଁ ତୁମ ସୁଶାନ୍ତ ସିଂ ରାଜପୁତ। ଆଉ ତମେ ତମେ ମୋ ନିଶ୍ୱାସ, ତମେ ମୋର ବିଶ୍ୱାସ, ତମେ ମୋର ଆରମ୍ଭ ଆଉ ତମେ ମୋର ଶେଷ, ତମେ ମୋର ଅବଶେଷ, ତମେ ମୋ ଇଚ୍ଛା ଆଉ ମୁଁ ତମେ ଗୋଟେ ବଡ, ତମେ ଗୋଟେ ଖୋଜି ଯାହା ମୁଁ ଲଡ଼କଟାରୁ ବେଶୀ ଗୁଣ କରେ। ହଁ ଖୋଜି ଜୀବ ହତ୍ୟା ମହାପାପ, ଯଦି ମହାପାପ ତାହେଲେ ମଣିଷକୁ ସେଇ ମହାପାପକୁ ବଞ୍ଚା, ସାପ ପୁରୁଷ କାହିଁକି ଦେବେ ବୁଝା ବୁଝା। ହରିଣର ଜୀବନ ଅଛି ଆଉ ଛେଳିର ବି ଜୀବନ ଅଛି, ଛେଳି ମାନେ ବଳି ଆଉ ହରିଣ ମାନେ ଯେ କାହିଁକି ବୁଝା ବୁଝା। ଛେଳି ସଂଖ୍ୟା ବେଶୀ ଆଉ ହରିଣ ସଂଖ୍ୟା କମ, ଆଉ ଛେଳିଠାରୁ ମଣିଷ ସଂଖ୍ୟା ଆହୁରି ବେଶୀ, ଯୋଉଥିପାଇଁ ମୁଁଟା ମଣିଷ। ତତେ ମାରିବା ମୋ ପାଇଁ ପାପ କି କଷ୍ଟ ନୁହେଁ, ଖୋଲେ ମୋ କଥା ରାଜି ହେଇଯା, ମନ୍ଦାର ମାଳ ପିନ୍ଧାଇ ଦେବେ, ସିନ୍ଦୁର ଲଗାଇ ଦେବେ, ଆଉ ଘଣ୍ଟା ସହିତ